ଖୋଜି ଆଣିବି। ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ହାତ ଧରି ତୋର ଚାଲିବା ଶିଖିଛି, ବାଟ ଭୁଲି। ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ଚାଲିଥିବାରୁ ଏଦିନ 11:22 ପରେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ। ବର୍ତ୍ତମାନ 11ଟା ହେଇଗଲାଣି। ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିକି ଘରକୁ ଯାଏ। ଘରକୁ ଗଲେ ଭଉଣୀମାନେ ଅପେକ୍ଷା କରିଛନ୍ତି, ଫୋନ୍ ବି ମଧ୍ୟ କଲେଣି ରାକ୍ଷୀ ବାନ୍ଧିବେ ବୋଲି। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଆରମ୍ଭ ହେଇଛି ଯାକ। ଏଇଟା ମୁଣ୍ଡରେ ଧାନ ଅଛି, ଉଠିଯିବ, ଖାଇବ। ଫୁଲଟା ମୁଁ ଦେବି ବୋଧେ ତୋତେ। ହାତ କ'ଣ ହେଇଛି? ଇଏ କାଟି। ଏଇଟା ପାଖରେ ଅଛି, ହାତ। ଖୋଲୁ, ହାତ ବୁଲା। ଗୀତ ଗାଉନୁ? ଆରେ, କି ରାଖିବୁ ବୋଧେ ଗୀତ ଗାଇବା ଦରକାର। ଗୀତ। ଫ୍ରେଣ୍ଡସ୍, ଆପଣ ଜାଣିନିଅନ୍ତୁ, ଆମ ଭାଇ ଟିକେ ଭାବ ଅଛି। ଆଉ କୋଉଠି ପରା। ଦେଖ, ମୋ ଭଉଣୀ କେମିତି ରାକ୍ଷୀ ବାନ୍ଧୁଛି, କିନ୍ତୁ ବାନ୍ଧି ପାରୁନି ଠିକ୍ ସେ। ଗଣ୍ଠି ପକେଇ ସାରିଲାଣି, ତଥାପି ପକେଇ ପାରୁନି। ତାପରେ ଅଛି ଯେ ଆଉ ଗୋଟେ। ଏଇ ଯୋଉ ମିଠାଟା ଦେଲା, ସିଏ ଅଧା ଖାଇବ ବୋଲି ଆଶା କରିଦେଇକି ମତେ ଦେଉଛି। ପୁରା ବାଟରେ ପୁରଉ ନାହିଁ। ବୁଢୀଟେ, ବୁଢୀଟେ। ଭଲ। 130 ବର୍ଷ ବଞ୍ଚିବ। Thank you. ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫୁଲ ନେଇ ଆସିଲା, ଖାଲି ରଖି ଥାଳିରେ ସଜେଇ ଷ୍ଟାଇଲ୍ ମାରିବ, କିନ୍ତୁ ଫୁଲ କିଛି କାମ କରୁନି। କହିଲା ମୁଣ୍ଡରେ ଦଉଛି ଥିଲା, ଉଠିକି ଆଉଛି ଏଇଖିଣା ରାକ୍ଷୀ ବାନ୍ଧିବା ପାଇଁ। ହଁ ଭାଇ, ତୁ ଆଉ କହନା। ଆଉ କିଛି ଫୁଲ କିଛି ନାହିଁ ଖାଲି। କିଛି ନାହିଁ, ଚାଲି ଯାଇଛି ରାକ୍ଷୀ ବାନ୍ଧତେ। କହିଲା ଏଥର କହିଲା ମୋ ହାତରେ ରୂପାର ରାକ୍ଷୀ ବାନ୍ଧିବ, ଦେଖିଲା ବେଳକୁ ଏଇ ରାକ୍ଷୀ ବାନ୍ଧିଛି। ରୂପାର ରାକ୍ଷୀ ବାନ୍ଧିଲେ ଚାକିରି କରିବନି। ନିଜେ ଆଗେ କଣ ଗିଫ୍ଟ ରୂପା ଦେବେ? ସ୍ପେଶିଆଲ ଜିନିଷଟା ଆଣିଛି, ଦେଖୁন ଦେଖୁন। ଏଇ ନା, ତମେ ବଢିଆ ସ୍ପେଶିଆଲ ଜିନିଷ ଆସିଛି। ଫାଟିଯିବ ଗୁପଚୁପ। ଏଇ ଭାଇ, ଏ ତ ସୁନା ଚେନ୍ଟା ମତେ ଦେ। କ'ଣ ନା? ସିଏ ଦବନି। ମୁଁ ଜାଣିନି, ମୁଁ ତ ଲେସ୍ ଦେଇଛି ନା। ମତେ ତ ଦବୁ, ମାରିବି। ମାରିବୁ ତତେ। ଏଇ ଲେସ୍ଟା ଦେଇ ତୁ ମତେ ଦେ, ମୁଁ କିଛି ଜାଣିନି। ଏଇଟା ଲେସ୍ ଫିଙ୍ଗି। ହଉ, ତାଙ୍କ ବିଲ। ଦେ ଛୁଆଟା ନଡା। ଏଇ ଛୁଆଟା କଣ ଦିଆଟା? ମୋବାଇଲରେ କଥା ହଉଛୁ। ଏଟା କେମିତି କୋଉ ବାଟେ କଣ? ତୁ ରାକ୍ଷୀ ବାନ୍ଧିବୁ, ତୁ ଏଇଟା ଜାଣିନୁ କେମିତି କରିବୁ? ଏଇ ତୁ ଚାଲି ଆଇଲୁ ନର୍ସରୀ, ତା ଭଉଣୀଟା କେମିତି ସେ ରାକ୍ଷୀ ବାନ୍ଧି ଯାଇଥିଲା। କିଏ? ତମେ ସବୁ ଆଉ ଜଣେ ରାକ୍ଷୀ ଖୋଲି ପାରୁନି, କେମିତି କ'ଣ ବାନ୍ଧିବ? ତାର ଯେ ଚଟକ ହେଲା, ତମେ ଏ ଟିକେ ଖୋଲି ଦେ, ତୁ ବ୍ଲକ୍ ଫାଟିବନି। କ'ଣ ସେ ଲଗାଉନି ସବୁ। ଆଉ ଜଣେ ତାର ବାନ୍ଧୁ, ତାର କିଛି ନାହିଁ, କିଛି ନାହିଁ। ଶୋଇଥିଲା ଦିନ 10ଟା ବେଳେ, ଉଠିକି ଆସିକି ବାନ୍ଧୁଛି। ତାର ଥାଳି ଫାଳି କିଛି ନାହିଁ, ମନ ଦୁଃଖ କରି ବାନ୍ଧୁଛି। ଯାଇନଥିଲି ନା ତ ତୁ ସେ ଦେଖନ୍ତୁ, ମୋର ଭଉଣୀ ମାନେ ଗୁପଚୁପ ଧରିକି ଖାଇଲେଣି, ମତେ ଆଉ ଦଉନାହାନ୍ତି। ଭାଉଜ ବୁଦ୍ଧି ଦେଇକି କିଣିକି ଦେଇଛି। ଏଇ ଦେଖୁন, ମତେ ଦବୁନି? ନା, ତୁ ଆଣିଛୁ କାହିଁକି? ହଉ। ନେ ନେ। ଏଇନେ ମୁଁ ଖାଲି ମାଗିଲା ବେଳକୁ କହୁଛୁ ଦଉନୁ ମତେ। ହଉ, ହେଇ ଆଇକି ଦଉନାହାନ୍ତି ଗୋଟେ। ସବୁବେଳେ ଲାଷ୍ଟରେ ହିଁ ଆସେ ଇଏ, ସବୁବେଳେ ଲାଷ୍ଟ ପା। ଇଏ ଲେଟ୍ କରିକି ଆସିବା ଲୋକ ଇଏ। ବାନ୍ଧିଲୁ ନା? ଭାଇ ଘର ଶୋଇ। ଏ ନାନୀ ତାର ଆଉ ଗୋଟେ ଭାଇ ବାନ୍ଧିଲାଣି। ଆଗେ ମିଠା କୁହନ୍ତି ନା ଆଗେ ବନ୍ଧନ କରନ୍ତି? ମୁଁ ତ ମୁଁ ଆଉ ଇଏ ଜାଣିନି, ମାନେ ରୋହିତ କି ନା ତୋର ମନ ଦୁଃଖ ହବ। କାହିଁକି? ମୁଁ ତ ନାଇଁ, ମୋ ବାବା ଆଣିଥାଏ। ମୁଁ କହିଲି ଶିବୁ। ହଁ, ବାପୁଲ ଧର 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 ପାତଟା। ଏ ଦେ, ହାତରେ ଦେ। ରହିବ ନା? ନା, ମୁଁ ପଳେଇନି। କେତେ? ମୁଁ ପଳେଇନି। ସେ ଖାଉଛନ୍ତି, ଖାଇକି ଉଠୁନି। ହଁ। ମୁଁ କି ଦେବି? ନା, କିଛି ଅଛି, ତାର କଥା ଅଛି। ହେଲା, ଖାଇସାରିଲୁ ନା? ଆଉ ତୁ ଆସୁନୁ ବାପା, ଆସୁନୁ ଭାତ ଖାଇଦେବୁ। କଣ ପାଇଛୁ? ତାର ସୂତା ଆଉ ପାଉନାହିଁ ସେ। ନା, ପାଉ ନାହିଁ କାହିଁକି? ତୁ ମେଞ୍ଚେ ଯୋଉ ବାନ୍ଧିଛୁ ନା।